ଅନଲାଇନ୍ ପାଠପଢ଼ା ହେଲା ବାଧକ। ମୋବାଇଲ କିଣିବା ପାଇଁ ମାଣ୍ଡିଆ ବାଡ଼ରେ ମୁଣ୍ଡ ଲାଗିଲେ ଭାଇ ଭଉଣୀ। କରୋନା ମହାମାରୀ ସମୟରେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲାଣି। ସ୍କୁଲ ପାଠପଢ଼ା ଛାଡ଼ି ଏବେ ଅନଲାଇନ୍ରେ ପାଠ ପଢ଼ିବା ଭରସା ସାଜିଛି। ହେଲେ ସମସ୍ତଙ୍କ ଭାଗ୍ୟରେ ଜୁଟୁନି ଅନଲାଇନ୍ ପାଠପଢ଼ା, ବାଧକ ସାଜିଛି ସ୍ମାର୍ଟଫୋନ୍। ଫଳରେ ମୋବାଇଲଟିଏ ପାଇଁ ପିଲାଙ୍କୁ ଶେଷରେ ମାଣ୍ଡିଆ ବାଡ଼ରେ ମୁଣ୍ଡ ଲାଗିଲା ଭଳି ସ୍ଥିତି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ହଳୁଆ ପଞ୍ଚାୟତର ଝାମୁଳିଆ ଗାଁରେ। ଏ ଚିତ୍ର ହେଉଛି ଝାମୁଳିଆ ଗାଁର। ଏଠି ରହନ୍ତି ଶଙ୍କର ବଡ଼ିକାଙ୍କ ପରିବାର। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ସାଙ୍ଗକୁ ଆଠ ପ୍ରାଣୀ କୁଟୁମ୍ବ। ଶଙ୍କର ନିଜ ପରିବାର ପ୍ରତିପୋଷଣ କରିବାରେ କାଠିକର ପାଠ ହେଉଥିଲା ବେଳେ ପୁଅ ରୋହିତ ଓ ଝିଅ ମୋନିକା ପାଇଁ ଅନଲାଇନ୍ ପାଠପଢ଼ା ସମସ୍ୟା ଦେଖାଦେଇଛି। ଆମ ପାଖରେ ପଇସା ନାହିଁ, ଆମେ ତ ଗରିବ ଲୋକ, ମୋବାଇଲ ତ ବାଟ ନାହିଁ, ପଇସା ନାହିଁ। ପଇସା ଥିଲେ ତ ମୋବାଇଲ ସେତିକି କୁଆଡ଼େ ସାହାଯ୍ୟ ମିଳିଲେ ତ ହେବ, ତ ସାହାଯ୍ୟ ମିଳିଲେ ନାହିଁ, ଆଉ କିସ କରିବ? ପଇସା ପାଠ ପଢ଼େଇବା ପାଇଁ ତ ପଇସା ନାହିଁ, ଆଉ କୁଆଡ଼େ ବି ବନ୍ଦ ଲକଡାଉନ ବୋଲି ଆମେ କ'ଣ କରିବୁ? ମୋବାଇଲ ଅନଲାଇନ୍ରେ ପାଠ ପଢ଼ା ହେବ ନହେଲେ ତ ନାହିଁ। ପଇସା ଯଦି ମାଣ୍ଡିଆ ଯଦି ବିକ୍ରି ହେଲେ କି ପଇସା ପାଇଲେ ଆମେ କିଣିକି ଦେବି ନହେଲେ ନାହିଁ। ଗାଁରେ ମୋବାଇଲ ନେଟୱାର୍କ ରହିଥିଲା ବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ରୋହିତ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ମୋନିକାଙ୍କ ଅନଲାଇନ୍ ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ଟିଏ ନାହିଁ। ତେବେ ପରିବାରର ଅଭାବୀ ସ୍ଥିତିକୁ ଦେଖି ଉଭୟ ଭାଇ ଭଉଣୀ ଅଣ୍ଟା ଭିଡ଼ିଛନ୍ତି ମାଣ୍ଡିଆ ବାଡ଼ରେ ମୁଣ୍ଡ ଲାଗି ସ୍ମାର୍ଟଫୋନ୍ଟିଏ କିଣି ଆଣିବା ପାଇଁ। ମୋନିକା ବେଡ଼ିକା, ମୁଁ ସିକ୍ସଥ କ୍ଲାସ୍ ପଢ଼ୁଛି। ଆମେ ଏଠି ପଇସା ପାଇବା ପାଇଁ କାମ କରୁଛୁ, ଆମ ପାଖରେ ମୋବାଇଲ ନାହିଁ, ସେ ଯୋଗୁଁ ଆମେ ଅନଲାଇନ୍ରେ ପାଠ ପଢ଼ିପାରୁନୁ। ଏବେ ତ ଆମେ ପଢ଼ୁନୁ କା ଆମେ ସେଥିପାଇଁ ଆମେ କାମ କରୁଛୁ। ରୋହିତ ବେଡ଼ିକା, ସେଭେନ୍ଥ କ୍ଲାସ୍ ଆମ୍ବଗୁଡ଼ା ପଢ଼ୁଛୁ। କରୋନା ରୋଗ ହେଇଛି ସେ ପାଇଁ କ୍ଲାସ୍ ଛୁଟି ଅଛି। ଇଏ ଯେଉଁଠି ପଇସା ମିଳିବ ସେତେବେଳେ ଅନଲାଇନ୍ କ୍ଲାସ୍ ହେଉଛି, ପଇସା ମିଳିଲେ ସେଠାରୁ ଆମେ ସେଲ୍ କିଣିକିନା ପାଠ ପଢ଼ିବୁ। ଉଜୁଡ଼ି ପଡ଼ୁଥିବା ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସରକାର ଆରମ୍ଭ କରିଛନ୍ତି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା। ଗୋଟିଏ ପଟେ ଦୁର୍ଗମ ଅଞ୍ଚଳରେ ମୋବାଇଲ ନେଟୱାର୍କ ଅଭାବରୁ ପିଲାଏ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ହେଲେ ଏଠାରେ କିନ୍ତୁ ନେଟୱାର୍କ ଥାଇ ସୁଦ୍ଧା ମୋବାଇଲ ଅଭାବରୁ ରୋହିତ ଏବଂ ମୋନିକାଙ୍କ ଭଳି ଅନେକ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବା ସରକାରଙ୍କ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଇଛି। ରାୟଗଡ଼ାରୁ ଦୀପକ ପୁଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।